ଜଷ୍ଟ ଇମାଜିନ୍ କର କି 2-4 ବର୍ଷ ପରେ ତୁମର ଯୋଉ ସାଙ୍ଗ ସାଙ୍ଗ ପାଖରେ ଭଲ ଲାଇଫଷ୍ଟାଇଲ, ଭଲ ଗାଡ଼ି, ଭଲ ଘର ଅଛି, ସେତେବେଳେ ନିଜକୁ ତମେ କ'ଣ କହିବ? ଯେ ମୋ ଭାଗ୍ୟ ଖରାପ, ମୁଁ ବହୁତ ପ୍ରୋବ୍ଲେମରେ ଅଛି? ନା, ଆପଣଙ୍କ ପାଖରେ ଆଜି ଯାହା ଅଛି, ତା ପାଖରେ ବି ସେଇଆ ଅଛି। ଆପଣଙ୍କ ପାଖରେ ଯୋଉ ଟାଇମ୍ ଅଛି, ତା ପାଖରେ ବି ସେଇ ଟାଇମ୍ ଅଛି। କିନ୍ତୁ ଚଏସ୍ ଚଏସ୍ ଉପରେ ଡିପେଣ୍ଡ କରୁଛି। ଆପଣ ଚଏସ୍ କଲେ ମୋବାଇଲ ଫୋନକୁ, ସେ ଚଏସ୍ କଲା ତାର ବହିକୁ। ଆପଣ ଚଏସ୍ କଲେ ଆଳସ୍ୟକୁ, ସେ ତାର ଚଏସ୍ କଲା ହାର୍ଡୱାର୍କକୁ। ଆପଣ ଚଏସ୍ କଲେ ନିଜର ମୌଜ ମସ୍ତିକୁ, ସେ ତାର ଚଏସ୍ କଲା ତାର ଫ୍ୟୁଚରକୁ, ତାର ଭବିଷ୍ୟତ ନିର୍ମାଣ କରିବା ପାଇଁ ସେ ପରିଶ୍ରମ କରିବାକୁ ଲାଗିଲା। କିନ୍ତୁ ଆପଣ କ'ଣ କରୁଛନ୍ତି? ମୌଜ ମସ୍ତିରେ ଡୁବି ରହୁଛନ୍ତି। କେମିତି ଆପଣଙ୍କର ଭାଗ୍ୟ ବଦଳିବ? କାହିଁକି ଆପଣଙ୍କୁ ଭଗବାନ ସାଥ ଦେବେ? ଭଗବାନ ସେଇମାନଙ୍କୁ ସାହାଯ୍ୟ କରନ୍ତି, ସେଇମାନଙ୍କର ସାଥ ଦିଅନ୍ତି, ଯେଉଁମାନେ ନିଜର ଭବିଷ୍ୟତ ବନେଇବା ପାଇଁ, ନିଜର ଲକ୍ଷ୍ୟକୁ ପାଇବା ପାଇଁ ପରିଶ୍ରମ କରିଥାନ୍ତି। ଭାଗ୍ୟ ଭଲ ଖରାପ ଆମ ହାତରେ ନଥାଏ। ଭାଗ୍ୟକୁ ଭଲ ବନେଇବା, ଭାଗ୍ୟକୁ, ଭବିଷ୍ୟତକୁ ନିଜ ଆଜିଠୁ ପରିଶ୍ରମ କରିବା, ଭବିଷ୍ୟତରେ ଦେଖିବା, ଭଲ ଦେଖିବା ପାଇଁ ଆଜି ପରିଶ୍ରମ କରିବାକୁ ପଡ଼ିବ। ନିଜ ଭବିଷ୍ୟତକୁ, ନିଜ ଭାଗ୍ୟକୁ ନିଜେ ଗଢ଼ିବାକୁ ପଡ଼ିବ। ବହୁତ ଖରାପ ହବାର ଅଛି, ବହୁତ ଖରାପ ବୁରି ହାଲତ ହବାର ଅଛି, ବହୁତ ତଳକୁ ଖସିବାର ଅଛି, ଆଜିଠୁ ବଦଳିବାର ଅଛି, ଆଜିଠୁ ନିଜକୁ ନିଜ ଭବିଷ୍ୟତ ଗଢ଼ିବାର ଅଛି। ଆଜି ଯେତିକି ବି ଟାଇମ୍ ତମ ପାଖରେ ଅଛି, ସେ ଟାଇମ୍ର ଠିକ୍ ଉପଯୋଗ କର। ଫାଲତୁରେ ନଷ୍ଟ ନ କରି, ନିଜେ ମୌଜ ମସ୍ତି ନ କରି, ଆଜି ଯେତିକି ସମୟ ବି ତୁମ ହାତରେ ରହୁଛି, ତାକୁ ନିଜର ପରିଶ୍ରମରେ ଲଗା, ନିଜ ଭବିଷ୍ୟତ ପାଇଁ ତାକୁ କାମରେ ଲଗା। ନିଜ ଭବିଷ୍ୟତ ଗଢ଼ିବା ପାଇଁ ଆଜିଠାରୁ ପରିଶ୍ରମ କରିବାକୁ ଲାଗି ପଡ଼। ଆଜି ବି ସମୟ ଅଛି, ନିଜର ମୋବାଇଲ ଫୋନକୁ ଛାଡ଼ି ନିଜର କାମ କରିବାର ଅଛି, ନିଜର ନିଜର ଫ୍ୟୁଚର ପାଇଁ ପଢ଼ିବାର ଅଛି, ନିଜର ଭବିଷ୍ୟତ ଗଢ଼ିବା ପାଇଁ ଆଜି ବି ପରିଶ୍ରମ କରିବାର ଅଛି। ନା କି ମୋବାଇଲରେ ଗେମ୍ ଖେଳିବା, ମୋବାଇଲରେ ଟିକଟକ୍ ଭିଡ଼ିଓ ଦେଖ। ଇଏ ତ ସବୁ ଆପ୍ ଆସୁଛି, ଯାଉଛି, ସବୁ କିଛି ହେଉଛି। ଏଣ୍ଟରଟେନମେଣ୍ଟ ତ ହବ, ଆଜି ହେଉଛି, କାଲି ହବ, ପରେ ହବ। କିନ୍ତୁ ନିଜର ଭବିଷ୍ୟତ ପାଇଁ ଆଜି ଯଦି ନ କରିବ, କାଲି ତୁମେ କେବେ କରିପାରିବନି। ତେଣୁ ଆଜି ଭବିଷ୍ୟତ ପାଇଁ ଚିନ୍ତା କରି ଆଜି ଠାରୁ ପରିଶ୍ରମ କରିବା ଆରମ୍ଭ କରିଦିଅ। ତାହା ଯାଇ ତୁମେ ତୁମ ଭବିଷ୍ୟତରେ ସଫଳତା ପାଇପାରିବ। ନିଜର ସାଙ୍ଗସାଥିମାନଙ୍କଠୁ, ଯେଉଁମାନେ ମୌଜ ମସ୍ତି କରୁଛନ୍ତି, ସେମାନଙ୍କଠୁ ବହୁତ ଉର୍ଦ୍ଧ୍ୱରେ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ କରି ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।